ଖରାବେଳ ରୋଷେଇ ପାଇଁ ଚାଲିଲା ପ୍ରୋଗ୍ରାମ ନା କ'ଣ? ଫୁଲକୋବିଟା ବଡ଼ ବଡ଼ ଫୁଲକୋବି ହେଇଛି ଆଉ ଏନେ ସେ ସାଇଡ୍ ଆଉ ସେ ମନ୍ଦିରରେ କାହିଁ ରହିଲନି ଅଜିତ ଭାଇ? ଏଠି ଠିକ୍ ବର୍ଷା ଫର୍ଷା ହେଉଛି ଏଇଠି ରହିଲା ଆଉ ନା? ମନ ତ ଚାଲି ଚାଲି ଆସିଲୁ ଅଜିତ ଏବେ କ'ଣ ଆଇଟମ୍ ସବୁ କ୍ଷୀରି ଫିରି ହେବ? ଛୁଆ ମୋତେ ଲାଗୁନି ଆଉ କ୍ଷୀରି ଖାଇଲା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ରସଗୋଲା ଟିକେ ନେଇ ଖାଆନ୍ତୁ ନା। କାକୁଡ଼ିଟା ଆମର ରହିଯାଇଛି ଆମ ଗାଁରେ କିଣା ହେଇଛି କାକୁଡ଼ି। ତାକୁ ଲୋକେସନଟା ପଠେଇବ, ତାକୁ ଲୋକେସନଟା ପଠାଅ, ତୁମେ ଯାଅ। ସେ ଆସିପାରିବନି, ଚାଲିକି ଆସିପାରିବନି, ଯାଅ ନା କ'ଣ ଦେଇ ଉନ୍ନ ଦେଇ ପୁଅ। ଖଜୁରୀ କୋଳି ପଡ଼ିନି ତ, ଖାଲି ଟମାଟର ପଡ଼ିଛି। ପୁରା ବଡ଼ି ପାଣି ହେଇଯାଇଛି ଦେଖାନି ଦେଖା। ଛୁଆ ସବୁ ଦିଏ ଦିଦିଟା ଖା, ତୁ ଖାଇଲା ଯାଉ ଦିଟା ବୋଲା। ଛୁଆ ଆଇଲେ ହାପି କ'ଣ ଚାଲୁଛୁ ତ? ନାହିଁ ହଁ ହଉ ହଁ ସମସ୍ତେ ଦିଅ। କ'ଣ ଟେଷ୍ଟ ଅଛି? ଭଲ ଅଛି ନା ଆମ୍ବିଳା ଲାଗୁଛି? ହଁ ସବୁ ଦିଦିଟା ଖାଅ। ମନୁଆ ଖାଇଲା ଯାଉ ଦିଦିଟା ଖାଇବେ। ତିନିଟା ଖାଇଦେଲୁ, ଇଏ ତିନିଟା ମିଠା ଖାଇଛି। ମନୁଆ ଏଇ ଯେଉଁ ଫୁକିଆକି ଦେ, ଅଜିତାକି ଦେ, ପପୁଆକୁ ଦେ, ଡ୍ରାଇଭର ଆଣିକି ଦୁଇଟା ଦିଅ। ଖାଇବନି? ହଉ। ମାନେ ଯାହା ବଳ ବଞ୍ଚୁଛି ମନ୍ଦିରରେ ଚାଲିବ ବନ, ଜାଣିଲୁ? ଆଉ କ'ଣ ସବୁ ଶୋଇପଡ଼, କହିବୁନି କିଛି। ଆଉ ମୁଁ ଟୋଟାଲ ପୁଣି ଚାଲି ଚାଲିଲି, ମୁଁ କ'ଣ ସନ୍ତିଆ ବାବୁ ଠିକ୍ ଅଛି ତ? ମାର ନା ହେଲା ବିଛଣା ପାଇଲା ନା ଛୋଟ ତୋ ପାଇଁ ଦୁଇଟା, ସମସ୍ତଙ୍କ ଦୁଇଟା, ତୋର ଦୁଇଟା ହନ୍ତା କ'ଣ ତୋର 10ଟା ହନ୍ତା। କେତେଟା ଖାଇଥାନ୍ତୁ ମୁଁ ନା? ଖାଇଲା ବେଳେ ସେ ପୁଣି ଖାଇବୁ ଯେଉଁ ଇଏ ବେଳେ। ହଁ ଧଡ଼ି ଆଉ କ'ଣ ଟିକେ ହେଇପାରନ୍ତା? ଲଙ୍କା ଜିରା କରୁନା ନା? କାହିଁ ତୁ ନଥିଲୁ କି?
ଆରେ ଆମେ ଜାଣିନୁ ଏ ଦେଖୁଛୁ ହରଡ଼ ଡାଲି ବେଶୀ ଟଙ୍କା ମୁଁ ଗୋଟେ ନା ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ମାରିଦେଲେ ହେଇଯାନ୍ତାନି ଏଇଟା କ'ଣ ହେଉଛି ବା ଚଟଣି ଲଙ୍କା ଚକଡ଼ା ହେଇ ପୁରା ହେଉଛି ଆଉ ଛୁଆ ସବୁ ବସିଗଲାଣି ବସିଗଲୁ ଖାଇବା ପାଇଁ ଆଉ ପିଠା ହେଇଛି ଆଇଟମ ଆଉ ଲଙ୍କା ଦଳା ହେଇଛି ଡାଲମା ହେଇଛି ଆଉ ମନୁଆ ସାହାଯ୍ୟ କରି ଟିକେ ଉଠ ଡାଲମା ଭାତ ଟିକେ ଦେଇ ସାରି ବସିବ ଉଠି ଜଣ ନହେଲେ ଖରାପ ହେବ କଥାଟା ନା ହଁ ଟିକେ ପତ୍ର ପତ୍ର ସମସ୍ତଙ୍କୁ ଲଗେଇ ଦିଅ ତମେ ଆଇଛ ଗୋଟେ ସାହାଯ୍ୟ କରିବାକୁ ରାଗିବା ଖାଇ ଦେଇସାରି ଛେଚା ଦେଖେଇ ଦେ ଚାମଚ ଦେଖେଇ ଟିକେ ଚାମଚ ଦେଖିବୁ ନା ଚାମଚ ନାହିଁ ଏଠି ହଉ ଛାଡ଼ ଦେଖିବ ତ ପକେଇ ଭଲ ତ ଦେଖ ଏଠି ଭାତ ଦେଇ ସେ ପାଣି ପାଣି ଉଠାଉ ମଝିଟାରେ ଥୋଇ ଦେଇଛ ପହଞ୍ଚିଛନ୍ତି ଆମ ପାଖରେ ବିଶା ପଳେଇ ଯାଉ ରୁହ ଉଠି ପଡ଼ ନା ନା ସେ ଯୁଆଡ଼େ ଯାଉ ତାକୁ ଦେଖେଇ ଦେବା ହଁ ଡାଲମା ଆସିଗଲାଣି ବିକିକି ଟିକେ ଦିଅ ଆଉ ଟିକେ ଦିଅ ଘଡ଼ିଆ ବାବୁ ବହିଛ ତୁଇ କୋଉ ମତେ ଦୀପୁନା ଚାରିଟା ବେଳେ ଭାଇ ଆଳୁ ଟିକେ ଦେବ ମୋର ଖାଲି ଆଳୁ ମୋର କଦଳୀ ଫଦଳୀ ମୁଁ ଖାଏ ନା ଆଉ ଯାହା ତ ଫପଡ଼ା ହବ ଆଉ ଖାଉ ସତରେ ଗୋଟେ ବିଷ ହେଇଛି ହଁ ମାନେ କ'ଣ ହେଇଛି ବିଷ ଗୁଡ଼ା ଆଉ ଖାଇବ ଟୋଟାଲ ଜୟ ଖାଉଛୁ ଆଚାର ଫାଚାର ବିଷ ସବୁ ଓକେ ତ ଖାଇବା ପିଇବା ଗୋଟେ ରେସିପି ଭାତ ଡାଲମା ସେଇ ଆଳୁ ସେଇଟା କ'ଣ ଟିକେ ହେଇଛି ଶାଗ ନା କ'ଣ ଶାଗ ବିଷ ରେସିପି